ନମସ୍କାର, ଆସନ୍ତୁ ଆଜି ଶିଖିବା ପତ୍ର ଲିଖନ। ଅଧ୍ୟୟନରେ ଅବହେଳା ପ୍ରଦର୍ଶନ କରୁଥିବା ସାନ ଭାଇ ପାଖକୁ ବଡ଼ ଭାଇର ଉପଦେଶାତ୍ମକ ପତ୍ର ପ୍ରଦାନ ହେଲା। ପ୍ରଥମେ ଲେଖିବା, ଯାହା ପାଖକୁ ଚିଠି ଲେଖୁଛେ ତାର ନାମ ଲେଖିବା। ଆମେ ଲେଖିବା ସ୍ନେହ ରାଜୁ, ମାନେ ସାନ ଭାଇ ପାଖକୁ ଲେଖୁଛେ ମାନେ ଲାଗିବ ସ୍ନେହର ରାଜୁ। ତ ଡାହାଣ ସାଇଡ଼୍ ଲେଖିବା ଗ୍ରାମ ନାମ, ଲେଖିବା ଭଡ଼ରଡାଡିହି ମୁଁ ଲେଖିଛି। ଆପଣମାନେ ଆପଣମାନଙ୍କର ଗ୍ରାମର ନାମକୁ ଲେଖିବେ, ତାପରେ ତାରିଖ ଦେବେ। ତାପରେ ଲେଖିବା, ମୋର ଶୁଭାଶିଷ ନେବୁ। ଦୀର୍ଘ ଦିନ ହେଲା ତୋ ଠାରୁ ପତ୍ର ନ ପାଇ ଦୁଃଖିତ। ଗତକାଲି ମାଆଙ୍କ ଠାରୁ ଚିଠି ପାଇ ଅବଗତ ହେଲି ଯେ ତୁ ପାଠ ପଢ଼ାରେ ଅବହେଳା ପ୍ରଦର୍ଶନ କରୁଛୁ। ଗତ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଖୁବ୍ କମ୍ ନମ୍ବର ରଖିଛୁ। କିନ୍ତୁ ଏକଥା ତୋ ପାଇଁ ଶୋଭନୀୟ ନୁହେଁ। ଛାତ୍ର ଭାବରେ ତୋର ପ୍ରଥମ କର୍ତ୍ତବ୍ୟ ହେଉଛି ଉତ୍ତମ ଭାବରେ ଅଧ୍ୟୟନ କରିବା। ଆସନ୍ତା ବର୍ଷ ମାଟ୍ରିକ ପରୀକ୍ଷା ଦେବୁ। ସମୟ ଖୁବ୍ ବଳବାନ। ଯେଉଁ ସମୟ ଚାଲିଯାଏ, ତାହା ଆଉ ଫେରେ ନାହିଁ। ଅଧ୍ୟୟନ ସମୟରେ ବାହାରେ ବୁଲାବୁଲି କରିବା ଅନୁଚିତ। ପାଠରେ ଅବହେଳା କଲେ ନିଜର ଭେଳା ବୁଡ଼େ। ସର୍ବଦା ଟିଭି ଦେଖିବା ଓ ଅହରହ ଚଳଚ୍ଚିତ୍ର ପ୍ରଦର୍ଶନ କରିବା ଉତ୍ତମ ଛାତ୍ର ପକ୍ଷରେ ଦୋଷାବହ। ଅଧ୍ୟୟନରେ ଅବହେଳା କଲେ ଭବିଷ୍ୟତ ଅନ୍ଧକାରମୟ ହୋଇଯାଏ। ଏଣୁ ମୋର ଉପଦେଶକୁ ପାଥେୟ କରି ଆଜିଠାରୁ ପାଠପଢ଼ାରେ ମନୋନିବେଶ କରିବୁ। ଅଯଥା ସମୟ ନଷ୍ଟ କରିବା ଉତ୍ତମ ଛାତ୍ରର ଲକ୍ଷଣ ନୁହେଁ। ପାଠ ପଢ଼ାରେ ଅବହେଳା ନ କରି କଠିନ ପରିଶ୍ରମ କରି ଆଗାମୀ ପରୀକ୍ଷାରେ ସୁଫଳ ଆଣିବା ପାଇଁ ଚେଷ୍ଟା କରିବୁ। ପତ୍ର ପାଇ ପତ୍ର ଦେବୁ। ପତ୍ର ଅପେକ୍ଷାରେ ରହିଛି। ଇତି ତୋର ଶୁଭାନୁଧ୍ୟାୟୀ ବଡ଼ ଭାଇ ଶିଶିର। ତାପରେ ଲେଖିବା ଠିକଣା। ପ୍ରଥମେ ବାମ ସାଇଡ଼୍ ଲେଖିବା ପ୍ରେରକ, ଯିଏ ପଠଉଛି। ତାପରେ ଡାହାଣ ସାଇଡ଼୍ରେ ଲେଖିବା ଗ୍ରାହକ, ଯିଏ ପାଇବ। ପ୍ରଥମେ ଲେଖିବା ପ୍ରେରକ ଶ୍ରୀ ଶିଶିର ବେହେରା, ଗ୍ରାମ ଭରଡାଡିହି, ପୋଷ୍ଟ ଅଫିସ ଧାନଘେରା, ଜିଲ୍ଲା ମୟୂରଭଞ୍ଜ, ପିନ୍ 757087, ଓଡ଼ିଶା। ତାପରେ ଲେଖିବା ଗ୍ରାହକ, ଯିଏ ପାଇବ ଚିଠିଟି, ଯିଏ ପାଇବ ତାର ନାମ ଲେଖିବା ହେଲା ବା ତାର ଠିକଣା ଲେଖିବା। ପ୍ରଥମେ ଲେଖିବା ଶ୍ରୀ ରାଜୁ ବେହେରା ମାର୍ଫତ ଶ୍ରୀଯୁକ୍ତ ମହାଦେବ ବେହେରା, ଗ୍ରାମ ଖମଣସାହି, ପୋଷ୍ଟ ଅଫିସ ବିଶିପୁର, ଜିଲ୍ଲା ମୟୂରଭଞ୍ଜ, ପିନ୍ 757088, ଓଡ଼ିଶା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ଧନ୍ୟବାଦ।